ଟାଇଁ ଟାଇଁ ଖରାରେ ସିଝୁଥିବା ଓଡ଼ିଶା ସାଇଁ ସାଇଁ ପବନରେ ଦୋହଲିବାକୁ ଯାଉଛି। ଆସୁଛି ପୁଣି ଗୋଟିଏ ଖରାଦିନିଆ ବାତ୍ୟା। ଚତୁର୍ଥ ଥର ପାଇଁ ମେ ମାସରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ମେ 5 ତାରିଖରେ ଲଘୁଚାପ ଘନୀଭୂତ ହେବା ପରେ ଏହା କ୍ରମଶଃ ବାତ୍ୟାର ରୂପ ନେଇପାରେ। 10 ତାରିଖ ବେଳକୁ ଏହି ଲଘୁଚାପ ବାତ୍ୟାର କରାଳ ରୂପ ନେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 2019ରୁ ଏଭଳି ଖରାଦିନିଆ ସିରିଜ୍ ବାତ୍ୟାକୁ ଅନୁଭବ କରୁଛି ଓଡ଼ିଶା। ଫନି, ଅମ୍ଫାନ ଓ ୟସ୍ ପରେ ଏଥର ପୁଣି 2022 ମେରେ ଆଉ ଗୋଟିଏ ବତାସ ସୃଷ୍ଟି ହେବାକୁ ଯାଉଛି। ମେ ମାସ 5 ତାରିଖ ମଧ୍ୟରେ ଆଣ୍ଡାମାନ ଦ୍ୱୀପରେ ସୃଷ୍ଟ ଲଘୁଚାପ କ୍ରମଶଃ ସବଳ ହେବ, ପରେ ଏହା ଶକ୍ତିଶାଳୀ ହୋଇ ବାତ୍ୟାର ରୂପ ନେବ ଏବଂ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ। ପ୍ରାଥମିକ ସ୍ତରର ଅଧିକାଂଶ ମଡେଲ ଏହି ବାତ୍ୟାର ଗତିପଥ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ବୋଲି ଦର୍ଶାଉଛନ୍ତି। ହେଲେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଏହି ବାତ୍ୟାର ସମ୍ପୂର୍ଣ୍ଣ ରୂପରେଖ ଓ ଲ୍ୟାଣ୍ଡଫଲ୍ର ସ୍ଥାନ ନିର୍ଦ୍ଧାରିତ ହେବ ବୋଲି କୁହାଯାଉଛି। ଆମେରିକା ଗ୍ଲୋବାଲ୍ ଫୋରକାଷ୍ଟ ମଡେଲ ଭାରତୀୟ ପାଣିପାଗ ବିଭାଗର GFS ମଡେଲ ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ ଆକଳନ କରିଛନ୍ତି। ସମ୍ଭାବ୍ୟ ବାତ୍ୟାର ଗତିପଥ ଉତ୍ତର ପଶ୍ଚିମ ଦିଗରେ ରହିବା ସହ ଓଡ଼ିଶା ପଶ୍ଚିମ ମୁହାଁ ହେବ ବୋଲି ମଡେଲଗୁଡ଼ିକର ଆକଳନ କହୁଛି। IMD ତଥ୍ୟ କହୁଛି 1961ରୁ 2020 ମଧ୍ୟରେ ମେ ମାସରେ 69ଟି ପାଣିପାଗ ପରିବର୍ତ୍ତନ ସମ୍ପର୍କିତ ସାମୁଦ୍ରିକ ସିଷ୍ଟମ ସୃଷ୍ଟି ହୋଇଛି। ତନ୍ମଧ୍ୟରୁ 48ଟି ବଙ୍ଗୋପସାଗରରେ ଓ 21ଟି ଆରବ ସାଗରରେ କେନ୍ଦ୍ରିତ ହୋଇଛି, ଯାହା ମଧ୍ୟରୁ 50ଟି ବାତ୍ୟାରେ ରୂପାନ୍ତରିତ ହୋଇ କରାଳ ରୂପ ଦେଖାଇଛି। ଏଣୁ ଏସବୁ ଆକଳନ ଭିତରେ ଏ ବର୍ଷ ମେ ମାସରେ ହେବାକୁ ଥିବା ବାତ୍ୟାକୁ ଏଡ଼ାଇ ଦିଆ ନଯାଇପାରେ। ତେବେ ବାତ୍ୟା ହେଉଛି କି ନାହିଁ ତାହା ସମୟ କହିବ, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।